ନମସ୍କାର। 2025 ଚାହୁଁ ଚାହୁଁ ପଳେଇଲା। 2026 କ'ଣ କେମିତି ହବ, ଠାକୁରଙ୍କ ପାଖରେ ଜଣାଣ। କ'ଣ ବି ହଉ, ଓଡ଼ିଶାବାସୀଙ୍କୁ ଅନେଇଥା। ହେ 2025, ତମେ ଗଲାବେଳକୁ ଯେତିକି ଯାତନା ଦେଇଛ, 2026ରେ ସେତିକି ପୂରଣ ହଉ। ଏକଥା ତମେ 26କୁ କହିଦେଇକି ଯାଅ। ଯାହା ବି ହଉ, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ 2026ରେ ମିଳୁ। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଆ କଥାକୁ ମୁଁ ଆପଣମାନଙ୍କ ଆଗରେ ଥୋଇ ଦେଉଛି, ଆପଣମାନଙ୍କ ଆଶୀର୍ବାଦକୁ ଅପେକ୍ଷା କରେଇଛି। ଗୋଟେ କଥାଟେ ଆଜ୍ଞା, ମିଛ, ମିଛ, ଏ ମିଛ ମାନେ ମିଛ ଯାହା ବି ହେଇଯାଉ, ମିଛର କୌଣସି ବିକଳ୍ପ ନାହିଁ। ମିଛ ମାନେ ଆଉ ତା ପରେ ଆଉ କିଛି କଥା କରିହେବ ନାହିଁ। ମିଛ ଯେମିତି ଗୋଟେ କଣା ଭଳିଆ। ଗୋଟେ ଡଙ୍ଗାରେ ଗୋଟେ କଣା ଯଦି କରାଯିବ, ସେ ପାଣିରେ ଚାଲିବ ଏବଂ କିଛି ସମୟ ପରେ ନିଶ୍ଚୟ ବୁଡ଼ିବ। ଠିକ୍ ସେମିତି ଟିକିଏ ମିଛ ବି ଆମ ଜୀବନଟାକୁ ଏପଟ ସେପଟ କରିଦେଇପାରେ, ଆମ ଭାବନାକୁ ଏପଟ ସେପଟ କରିଦେଇପାରେ, ଆମ ସମ୍ପର୍କକୁ ଏପଟ ସେପଟ କରିଦେଇପାରେ। କିନ୍ତୁ ନା, ଆଉ ନୁହେଁ। 2026ରେ ସ୍ନେହ, ସମ୍ପର୍କ, ଭଲ ପାଇବାକୁ ନେଇକି ବଞ୍ଚିବା, ସେଇ କେବଳ କାମନା। ମିଛ ନୁହେଁ, ସତ। ରହୁଛି ଆଜ୍ଞା, ନମସ୍କାର। 2024 ଆପଣମାନଙ୍କ ପାଇଁ ଅନେକ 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 ଶୁଭକାମନା ମୋରି ପାଖରୁ, ମୋ ତରଫରୁ, ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ପଦିଆ କଥା ତରଫରୁ ଭୂମିଷ୍ଠ ପ୍ରଣାମ।